ମଧ୍ୟପ୍ରାଚ୍ୟରେ ଇସ୍ରାଏଲ, ଜୋର୍ଡାନ ଏବଂ ୱେଷ୍ଟ ବ୍ୟାଙ୍କ ମଝିରେ ରହିଛି ଦୁନିଆର ସବୁଠାରୁ ଲୁଣିଆ ହ୍ରଦ। ଇଏ ଏକ ହ୍ରଦ ହେଲେ ବି ଏହାକୁ ସମସ୍ତେ ସମୁଦ୍ର ନାମରେ ଜାଣିଥାନ୍ତି। ଏହି ହ୍ରଦର ପାଣି ସମୁଦ୍ରର ପାଣିଠାରୁ 10 ଗୁଣା ଲୁଣିଆ ହୋଇଥାଏ। ଏହି ହ୍ରଦ ହୁଏତ ମରୁଭୂମିରେ ଗୋଟେ ଛୋଟ ଏରିଆରେ ରହିଛି, କିନ୍ତୁ ଏହି ହ୍ରଦର ରହସ୍ୟ ସାରା ଦୁନିଆର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଇଏ ଏପରି ଏକ ହ୍ରଦ ଯେ କି ଜୀବନ ବଞ୍ଚାଉଛି ବି ଏବଂ ଜୀବନ ନେଇଯାଉଛି ମଧ୍ୟ। ଆଜ୍ଞା ହଁ, ଆମେ କଥା ହେଉଛି ଡେଡ୍ ସି ବା ମୃତ ସାଗର ବିଷୟରେ। ଗ୍ରୀଷ୍ମ ଋତୁରେ ଏହି ଡେଡ୍ ସିର ଆଖପାଖ ଅଞ୍ଚଳର ତାପମାତ୍ରା 50 ଡିଗ୍ରୀ ସେଲସିୟସକୁ ବି ପାର କରିଦେଇଥାଏ। ଏଠାରେ ବର୍ଷା ହୋଇନଥାଏ, ସେଥିପାଇଁ ଏହା ଏକ ମରୁଭୂମି ଅଞ୍ଚଳରେ ଘେରି ହୋଇ ରହିଛି। ଶୁଷ୍କ ଅଞ୍ଚଳ କାରଣରୁ ମୃତ ସାଗରର ସାଇଡରେ ରହିଛି ଏକ ଲୁଣର ପାହାଡ଼। ଯଦି ସେଠାରେ ବର୍ଷା ହୋଇଥାନ୍ତା, ତାହେଲେ ଏହି ପାହାଡ଼ କେବେଠୁ ପାଣିରେ ମିଶି ସାରନ୍ତାଣି। କିନ୍ତୁ ଇଏ ଲକ୍ଷ ଲକ୍ଷ ବର୍ଷରୁ ସେମିତି ଠିଆ ହୋଇଛି, କାରଣ ଏହା ଏକ ମରୁଭୂମି, ଯେଉଁଠିକି ବର୍ଷା ହୋଇନଥାଏ। ଏହି ହ୍ରଦର ପାଣିରେ 35% ଲବଣ ଅଂଶ ରହିଛି, ମାନେ 1 ଲିଟର ପାଣିରୁ 350 ଗ୍ରାମର ଲୁଣ ବାହାର କରିହେବ। ଏହି ପାଣି ଏତେ ଲୁଣିଆ ଯେ ଏଠାରେ କୌଣସି ପ୍ରଜାତିର ମାଛ ବଞ୍ଚି ପାରନ୍ତି ନାହିଁ। ଡେଡ୍ ସିରେ ନା କୌଣସି ମାଛ ଅଛନ୍ତି, ନା କୌଣସି ସାମୁଦ୍ରିକ ଗଛଲତା। ମୃତ ସାଗରରେ ଜୀବନର ସନ୍ଧାନ କରିବାଟା ହିଁ ଭୁଲ ଅଟେ। ଏହି ହ୍ରଦରେ କୌଣସି ପ୍ରକାରରେ ବି ଜୀବନ ବଞ୍ଚି ପାରିବ ନାହିଁ। ତେଣୁ ଏହାକୁ ଡେଡ୍ ସି ବା ମୃତ ସାଗର କୁହାଯାଇଥାଏ। ଡେଡ୍ ସିକୁ ପାଣି ମୁଖ୍ୟତଃ ଜୋର୍ଡାନ ନଦୀରୁ ଆସିଥାଏ, କାରଣ ଜୋର୍ଡାନ ନଦୀ କୌଣସି ସମୁଦ୍ରରେ ମିଶିବା ପରିବର୍ତ୍ତେ ଏହି ଡେଡ୍ ସିରେ ମିଶିଯାଇଛି। ନଦୀରେ ଭାସିକି ଆସୁଥିବା ମାଛମାନେ ଯେମିତି ଏହି ଡେଡ୍ ସିରେ ପଡ଼ିଥାନ୍ତି, ଗୋଟେ କିମ୍ବା 2 ଦିନ ଭିତରେ ମରିଯାଆନ୍ତି। ମୃତ ସାଗରର ସବୁଠାରୁ ବଡ଼ ରହସ୍ୟ ହେଉଛି, ଏହି ସାଗରରେ କେହି ବି ବୁଡ଼ି ନଥାନ୍ତି। ମାନେ ଯଦି ବି ଆପଣଙ୍କୁ ପହଁରା ବିଲକୁଲ ବି ଜଣା ନାହିଁ, ତଥାପି ବି ଆପଣ ଏଠି ଭାସିବେ। ଡେଡ୍ ସିର ଯେତେ ଗଭୀରକୁ ଗଲେ ବି ଆପଣ ଭାସିବେ। ଏହି ସମୁଦ୍ରରେ ଆପଣ ଆରାମରେ ଭାସୁଥିବା ଅବସ୍ଥାରେ ପେପର ମଧ୍ୟ ପଢ଼ିପାରିବେ, ତା ସହ ଅନ୍ୟାନ୍ୟ କାମ ମଧ୍ୟ କରିପାରିବେ। ଯେହେତୁ ଡେଡ୍ ସିର ପାଣିରେ ଅଧିକ ମାତ୍ରାରେ ଲବଣ ଅଂଶ ରହିଛି, ସେଥିପାଇଁ ଏହି ପାଣିର ସାନ୍ଦ୍ରତା ଅନ୍ୟ ପାଣି ତୁଳନାରେ ଅଧିକ ହୋଇଥାଏ। ଏହି କାରଣ ପାଇଁ ଡେଡ୍ ସିରେ କେହି ବି ବୁଡ଼ି ନଥାନ୍ତି। ଆମର ନଦୀ ଏବଂ ପୋଖରୀରେ ପାଣିରେ ଲବଣର ମାତ୍ରା ବହୁତ କମ୍ ହୋଇଥିବାରୁ ଆମେ ବୁଡ଼ି ଯାଇଥାଉ। କିନ୍ତୁ ଯେହେତୁ ମୃତ ସାଗରର ପାଣିରେ ଅତ୍ୟଧିକ ପରିମାଣରେ ଲବଣ ରହିଛି, ସେଥିପାଇଁ ଏଠାରେ ସମସ୍ତେ ଭାସିଥାନ୍ତି। ଡେଡ୍ ସିର ପାଣିରେ କୌଣସି ବି ଜୀବ ବଞ୍ଚି ପାରନ୍ତି ନାହିଁ, କିନ୍ତୁ ସ୍ଥାନୀୟ ଲୋକମାନଙ୍କ ପାଇଁ ଡେଡ୍ ସି ହେଉଛି ଏକ ବରଦାନ, କାରଣ ଡେଡ୍ ସିର ମାଟି ପାଣିରୁ ପ୍ରସ୍ତୁତ ହେଉଥିବା ମେଡିସିନ୍ ବହୁ ଅସାଧାରଣ ରୋଗକୁ ଭଲ କରିଦେଇଥାଏ। ଆପଣ ଏହି ଭିଡ଼ିଓରେ ଯେଉଁ ଲୋକମାନଙ୍କୁ କାଦୁଅ ବୋଳି ହେଉଥିବାର ଦେଖୁଛନ୍ତି, ଆକ୍ଚୁଆଲିରେ ଏମାନେ କୌଣସି ହୋଲି ଖେଳୁନାହାନ୍ତି। ସେମାନେ କାଦୁଅ ବୋଳି ହୋଇ ତାଙ୍କର ଚର୍ମକୁ ସୁରକ୍ଷିତ ରଖୁଛନ୍ତି। ଏଠାରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଶରୀରରେ କାଦୁଅ ବୋଳି ନିଜର ଇନକମ୍ କରୁଛନ୍ତି ଏବଂ ସେହି ଇନକମ୍ରେ ତାଙ୍କ ପରିବାର ଚଳୁଛି। ବହୁତ ଗୁଡ଼ିଏ ମଲ୍ଟିନ୍ୟାସନାଲ୍ କମ୍ପାନୀ ଡେଡ୍ ସିର ଏହି କାଦୁଅକୁ ବ୍ୟବହାର କରି ମେଡ଼ିସିନ ବନାଉଛି ଏବଂ ସେହି ମେଡ଼ିସିନକୁ ବିକି ମୋଟା ଅଙ୍କର ଇନକମ୍ କରୁଛନ୍ତି ସେହି ସବୁ କମ୍ପାନୀମାନେ। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବା କାରଣରୁ ଏଠାକାର ଅର୍ଥ ବ୍ୟବସ୍ଥାରେ ଉନ୍ନତି ଆସିଗଲାଣି। ଅଧିକରୁ ଅଧିକ ପ୍ଲାଣ୍ଟ ଲାଗିବାରୁ ଏବଂ ସେସବୁ ପ୍ଲାଣ୍ଟରେ ଡେଡ୍ ସିର ପାଣିର ପ୍ରଚୁର ମାତ୍ରାରେ ବ୍ୟବହାର କାରଣରୁ ଆଜିର ଦିନରେ ଡେଡ୍ ସି ତାର ଅସ୍ତିତ୍ୱ ବଞ୍ଚାଇବାର ସଂଘର୍ଷ କରୁଛି। ଏହି କାରଣ ପାଇଁ ଡେଡ୍ ସିରେ ପାଣି ସ୍ତର ପ୍ରତିବର୍ଷ 1 ମିଟର ଲେଖାଏଁ କମିଯାଉଛି। ଯଦି ଏହିପରି କମି ଚାଲେ, ବହୁତ ଜଲ୍ଦି ଆମେ ଡେଡ୍ ସିକୁ ପୃଥିବୀ ମାନଚିତ୍ରରୁ ହରାଇଦେବା। ଇତିହାସ ସାକ୍ଷୀ ଅଛି ଯେ ପାଣିର ପ୍ରଚୁର ମାତ୍ରା ବ୍ୟବହାର କାରଣରୁ ବହୁତ ହ୍ରଦ ଶୁଖିଯାଇଛି। ଡେଡ୍ ସିକୁ ବଞ୍ଚାଇବା ପାଇଁ କିଛି ପଦକ୍ଷେପ ମଧ୍ୟ ନିଆଯାଇଛି। ମଝିରେ ଡେଡ୍ ସି ପାଖରେ ଥିବା ରେଡ୍ ସିର ପାଣିକୁ ଡେଡ୍ ସିରେ ପାଇପ୍ ସାହାଯ୍ୟରେ ପକାଇ ଦିଆଯାଉଥିଲା, କିନ୍ତୁ ଏତିକି ଯଥେଷ୍ଟ ନୁହେଁ ଡେଡ୍ ସିକୁ ବଞ୍ଚାଇବା ପାଇଁ। ଏହା ଥିଲା ଡେଡ୍ ସିର ରହସ୍ୟ। ଆଗକୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।